ଶିବ ପାର୍ବତୀ କି ବ୍ରହ୍ମଜ୍ଞାନ କହୁଥିଲେ ନେକାମ୍ର କାନନରେ ଗୋଟେ ନିର୍ଜନ ଜାଗାରେ କହୁଥିଲେ। ବ୍ରହ୍ମଜ୍ଞାନ କହି ଚାଲିଛନ୍ତି, ପାର୍ବତୀ ଶୋଇପଡିଲେ। ସେ ଗଛରେ କୋଉ କାଳୁ ଗୋଟେ ମରିକି ଗୋଟେ ଶୁଆଟେ ମରି ଯାଇଥିଲା। ସେ ଯୋଉ ଶବର ମାରିଥିଲା ସେ ଅଟା କାଠିରେ ମାଇଲା ସିନା ସିଏ ଆଉ ଧରି ପାଇଲାନି ଜିନିଷଟାକୁ। ସେ ଗଛରେ ଗୋଟେ କ୍ରୋଡ ଭିତରେ ସେ ରହିଗଲା। ଶବର ଜାଣିଲା ମଲା ଯେ ଶୁଆଟାକୁ ଆଉ ପାଇଲାନି, ଶବର ପଳେଇଲା। କୋଉ ଯୁଗରୁ ସେ ତାର ଅସ୍ତି ଥିଲା। ସୁଖ ଜନନୀ ଜଠରୁ ସନ୍ନ୍ୟାସ ସେ ଗଲେ ତପସ୍ୟାକୁ ପଡିଲେ ନଇସାରଣ୍ୟ। ଜନ୍ମ ହେଇକି ବାପା ମା ପାଖରେ ନ ରହିକି ସେ ନଇସାରଣ୍ୟକୁ ପଡିଲେ ତପସ୍ୟା କରିବେ। କହିଲେ କୋଉ ବାପ କାହାର, କୋଉ ମା କାହାର, କୋଉ ପିଲା କାହାର, ଏ ସଂସାର ମୋହ ମାୟାରେ କାହିଁକି ପଡି ଛଟପଟ ହଉଛ। ଏତେ ପୁରାଣ, ଏତେ ଗ୍ରନ୍ଥ, ଏତେ ଅଷ୍ଟାଦଶ ସବୁ ରଖିଛି, ମୋର ପୁଅଟେ କହୁଛି କୁଆଡେ କିଏ କାହାର ବାପ, କିଏ କାହାର ମା, କିଏ କାହାର ପିଲା, ସବୁଥିରେ କାଟ ବସ୍ତ୍ର କରି ସେ ନଇସାରଣ୍ୟ ପଡିଲେ। ବ୍ୟାସଦେବ ମୁହଁରେ ଗୋଡେଇଲେ, ଗୋଡେଇ ଗୋଡେଇ ନଦୀରେ ପଶିଲେ। ନଦୀରେ ପଶିଲା, ଆସି ନଦୀରେ ବେକେ ପାଣି ଗଲା। ବୁଡିଲେ, ନଦୀରେ ଆଉ ଯାଇପାରିବେ କି? ତାଙ୍କ ପାଦରେ ପାଣି ଲାଗିଲାନି। ନାଇଁ ସୁଖଦେବଙ୍କ ସେ 12 ବର୍ଷ ଗର୍ଭରେ ରହିଲେ ପରା। ଶିବଙ୍କର ଶକ୍ତି ସେ। ହଁ, ଯୋଉ ବ୍ରହ୍ମଜ୍ଞାନ ଟା ଶୁଆ ପକ୍ଷୀ ନେଇଥିଲା, ସୁଖ ବ୍ରହ୍ମା ହେଲେ ସେ ଶିବଙ୍କୁ ହଇରାଣ କରିଥିଲେ। ଶିବ ବହୁତ ଗୋଡେଇଲେ ତାଙ୍କୁ ମାରିବା ପାଇଁ, ମାରି ପାରିଲେନି। ସେଥିପାଇଁ କହିଲେ ମତେ ବହୁତ ହଇରାଣ କଲାଣୁ, ମା ଗର୍ଭରେ ତୁ 12 ବର୍ଷ ରହିବୁ। କୃମି କୀଟ ଜରାୟୁ ଭିତରେ, କୀଟ ଭିତରେ 12 ବର୍ଷ ରହିବୁ। ପ୍ରଭୁ ସତ୍ୟାବତୀ ମାଗିଲେ ଏତେ ଦିନ କିନ୍ତୁ ଗର୍ଭରେ ଧରିବି ନା। ଆମ ଶିବ କହିଲେ ଆମ ଆଜ୍ଞାରେ ତତେ ପୁଷ୍ପ ପ୍ରମାଣେ ସୁଖ ରହିଲେନି ବ୍ୟାସଦେବଙ୍କ ପାଖରେ, ନାଇଁ କି? ନା, ସେ ଜନ୍ମ ହେଇକି ପଳେଇଲେ। ବ୍ୟାସଦେବ ତାଙ୍କ ପଛରେ ଗୋଡେଇଲେ, କହିଲେ ମୋ ଘରେ ଅଷ୍ଟାଦଶ ପୁରାଣ ଅଛି, ଏତେ ଜିନିଷ ସମ୍ପତ୍ତି ଅଛି, ଆମର ପୁଅଟେ କି କେହି ଏପର୍ଯ୍ୟନ୍ତ ନାହାନ୍ତି, ଏତେ ଧନ, ଏତେ ସମ୍ପତ୍ତି, ଏତେ ବେଦ ବିଦ୍ୟା, ତୁ ଗୋଟିଏ ପୁଅ ଜନ୍ମ ହଲୁ, ତୁ କେମିତି ପଳଉଛୁ। ସେ ସବୁ ଜ୍ଞାନରେ ସବୁ ବୁଝେଇଲେ ଆଉ କଣ ବ୍ୟାସଦେବଙ୍କୁ। ଆଉ ଯେତେ ଜନନୀ ଜଠରୁ ସିଏ ତ ଶିବଙ୍କର ଅଂଶ ନା। ଶିବଙ୍କୁ ହଇରାଣ କରିଥିଲେ ବୋଲି ଶିବ କହିଥିଲେ ତୁ ମତେ ଯେତିକି କଲାଣି, ତୁ କୃମି ମେଳରେ 12 ବର୍ଷ ରହିବୁ। ସତ୍ୟାବତୀ ସେତେବେଳେ ହାତ ଯୋଡିକି ମାଗିଲେ ଆଉ କଣ। ଶିବ ଗୋଡେଇଲେ ଦୌଡ଼ିଲେ ନା କଣ? ହଁ, ଶିବ ଯୋଉ ଦିଆ ପାଇଲେ, ସିଏ ଗୋଟେ ପର୍ବତ ହେଲା, ସିଏ ଆହୁରି 5ଟା ପର୍ବତ ଉଚ୍ଚା ହେଇଯାନ୍ତି। ଶିବ ପୁଣି ଗୋଡେଇଲା, ସିଏ ପୁଣି ଆହୁରି 12 ଆଙ୍ଗୁଳି ଉଚ୍ଚା। ଶିବ ଆଉ ଧରି ପାଇଲେନି ତାଙ୍କୁ ଆଉ କଣ। ହଁ, ତାଙ୍କଠୁ ତ ବ୍ରହ୍ମଜ୍ଞାନ ଟା ପାଇକି ସେ ଅମର ହେଇଛି ନା। ଶିବ ପାର୍ବତୀ କି ବ୍ରହ୍ମଜ୍ଞାନ କହୁଥିଲେ ନେକାମ୍ର କାନନରେ ଗୋଟେ ନିର୍ଜନ ଜାଗାରେ କହୁଥିଲେ। ବ୍ରହ୍ମଜ୍ଞାନ କହି ଚାଲିଛନ୍ତି, ପାର୍ବତୀ ଶୋଇପଡିଲେ। ସେ ଗଛରେ କୋଉ କାଳୁ ଗୋଟେ ମରିକି ଗୋଟେ ଶୁଆଟେ ମରି ଯାଇଥିଲା। ସେ ଯୋଉ ଶବର ମାରିଥିଲା, ସେ ଅଟା କାଠିରେ ମାଇଲା ସିନା ସିଏ ଆଉ ଧରି ପାଇଲାନି ଜିନିଷଟାକୁ। ସେ ଗଛରେ ଗୋଟେ କ୍ରୋଡ ଭିତରେ ସେ ରହିଗଲା। ଶବର ଜାଣିଲା ମଲା ଯେ ଶୁଆଟାକୁ ଆଉ ପାଇଲାନି, ଶବର ପଳେଇଲା। କୋଉ ଯୁଗରୁ ସେ ତାର ଅସ୍ତି ଥିଲା। ଅସ୍ଥିରେ ପ୍ରାଣ ରହୁଛି, ଅସ୍ଥିଗତ ପ୍ରାଣ କଳିରେ। ଅନ୍ନଗତ ପ୍ରାଣ ନହେଲେ ଅସ୍ଥିଗତ ପ୍ରାଣ। ଆମେ ହାଡ ଟିକେ ରଖିକି ଗଙ୍ଗାରେ ପକଉଛି, ସମାଧି କରୁଛି ନା ନାଇଁ। ସେଇ ଅସ୍ତିତ୍ୱ ଥିଲା। ଶିବ ପାର୍ବତୀ ବ୍ରହ୍ମଜ୍ଞାନ କହିବା ଭିତରେ ସେ ଜୀବନ୍ୟାସ ପାଇଗଲା। ପାଇଲା ଯେତେବେଳେ ଶିବ କହି ଚାଲିଛନ୍ତି, ପାର୍ବତୀ ବ୍ରହ୍ମଜ୍ଞାନ କେତେ ଶିବଙ୍କ ଗର୍ଭରେ ଅଛି। ଶୁଆ କେତେ ଶୁଣିଛି, ପାର୍ବତୀ କେତେ ଶୁଣିଛି। ପାର୍ବତୀ କି ଯେତେବେଳେ କାଳ ନିଦ୍ରା ଲାଗିଯାଇଛି, ଶୁଆ ଜୀବନ ପାଇକି ସିଏ ହଁ ମାରିଲା। ଶିବ ଦେଖିଲା ଆସି ପାର୍ବତୀ ଶୋଇପଡିଛି, ହଁ ମାରୁଛି କିଏ। ଜଣେ କଥା କହିଲେ ଆଉ ଜଣେ ହଁ କଲେ ସିନା କଥାଟା ଚାଲିବ। ଦେଖିଲା ଆସି ପାର୍ବତୀ ଶୋଇପଡିଛି, ଶୁଆ ହଁ ମାରୁଛି। ସାର ହୀନ ଜାତି, ଇଏ ପକ୍ଷୀ ଜାତି, ବ୍ରହ୍ମଜ୍ଞାନ ଭଳିଆ ଜିନିଷ ମୋ ଅର୍ଦ୍ଧାଙ୍ଗିନୀକି ମୁଁ କହୁଥିଲି, ଇଏ ଆକୁ ଚୋରେଇକି ମୋ ବ୍ରହ୍ମଜ୍ଞାନ ନେଇକି ହାଟ ବଜାରରେ ବିକିବ ଆଉ କଣ। ନେଇକି ବନ ପଶୁ ମେଳରେ ବ୍ରହ୍ମଜ୍ଞାନ ଭଳିଆ ଜିନିଷ ନେଇକି ସବୁ ବୁଲି ବୁଲିକି ସବୁଆଡେ କହିବ ଆଉ କଣ। ଆକୁ ମାରିଦେଲେ ମୋ କାମ ସଇଲା ଆଉ କଣ। ଏଇଆ ଭାବିକି ତାକୁ ଗୋଡେଇଲେ କଣ। ବ୍ରହ୍ମ ଜ୍ଞାନକୁ ପାଇ ଉଡେ ଚଢେଇ, ଶିବ ଗୋଡାଇଛନ୍ତି ପଛେ କରି ବଡାଇ। ତାଙ୍କଠୁ ସେ ବ୍ରହ୍ମଜ୍ଞାନ ପାଇକି ବର ପାଇକି ଅମର ହେଇଛି। ସିଏ କଣ ଶିବ ତାକୁ ମାରିପାରିବେ? ସେ 14 ଭୁବନ ନବଖଣ୍ଡ ବ୍ୟତୀତ ପୃଥିବୀ ଲାଗି ବୁଲିଲା। ଶିବ ତାକୁ ଗୋଡେଇଲେ, ଯେତେ ଗୋଡେଇଲା ସିଏ ଆହୁରି 12 ଆଙ୍ଗୁଳି ଅଧିକା ହେଇଯାଏ। ଶିବ ଗୋଡେଇ ଗୋଡେଇ ହତାଶ ହେଇଗଲା, ଆଉ ତାକୁ ମାରି ପାଇଲେନି। ସେଠୁକୁ ଗୋଡେଇ ଗୋଡେଇ ଗଲା ଆସିକି ବ୍ୟାସଦେବଙ୍କ ସ୍ତ୍ରୀ ସତ୍ୟାବତୀ, ତାଙ୍କର ପୁଅ ଝିଅ କିଛି ନାହିଁ। ସେ ଶୁଦ୍ଧ ସ୍ନାନ ହେଇକି, ଶୁଦ୍ଧ ସ୍ନାନ ହେଲା ପରେ ଅଷ୍ଟଗନ୍ଧ ନେଇକି ନଦୀକି ଗାଧେଇ ଯାଆନ୍ତି। ଯୋଉ ଅଁଳା କର୍ପୂର ଗନ୍ଧ କସ୍ତୁରୀ ସେ ନାରୀ ଗାଧେଇକି ଯୋଉ ବାଳ ଛାଟନ୍ତି, ବାଳ ଛାଟିଲା ବେଳେ ପାଟି ଆଁ ହେଇଯାଇନି କି,
ସେତିକି ବେଳେ ଇଏ କଣ କଲେ କୋଉଠି କୋଉ ରୂପ ଧାରଣ କରୁଛି ଶିବ ଗୋଡେଇଛି ନା ତ୍ରିଶୂଳ ଗୋଡେଇଛି ତ୍ରିଶୂଳ ମାତ୍ର ତାକୁ 12 ଆଙ୍ଗୁଳ ଛାଡିକି ରହୁଛି ସେ ସେତିକି ବେଳେ ସେଠି ଗୋଟେ ପତଙ୍ଗ ରୂପ ଧରିକି ସତ୍ୟାବତୀଙ୍କ ଗର୍ଭ ଭିତରେ ପଶିଗଲା ଆଉ ତ୍ରିଶୂଳ ଯାଇକି ରହିଗଲା ଶିବ ତ ବ୍ରହ୍ମଜ୍ଞାନୀ ଗୋଟେ ନାରୀଟାକୁ କେମିତି ମାରିଦେବେ କହିଲା ମୋ ଶତ୍ରୁକୁ ତୁ କାହିଁ ଗିଳିଲୁ ଆଉ କଣ ମୁଁ ତାକୁ ମାରିବି କିନ୍ତୁ ତତେ ମାରିଲି ସିନା ତାକୁ ମାରିବି କହି ତାକୁ ଯେତେବେଳେ ମାରିବା ପାଇଁ ଯାଆନ୍ତି ସିଏ ସେଠୁ ହାତ ଯୋଡିକି ସ୍ତୁତି କଲା ସତ୍ୟାବତୀ ଆଉ ମୋର ପୁଅ ନାହିଁ ମତେ ଏ ମହାଦେବ ମତେ ବର ଦିଅ ମୋର ପୁଅ ହଉ ଆଉ ସେ ଭୋଳାନାଥ ତା ସ୍ତବରେ ସନ୍ତୁଷ୍ଟ ହେଇକି ଆଉ ମାରିବେ କଣ କହିଲେ ହଉ ତୋର ପୁଅ ହବ ଶୁକଦେବ ହେଇକି ଜନ୍ମ ହବ ଯେ ମତେ ବହୁ କଷ୍ଟ ଦେଲାଣି ତୋ ଗର୍ଭରେ 12 ବର୍ଷ ରହିବ ନା ପ୍ରଭୁ ଏତେ ଦିନ କିନ୍ତୁ 10 ମାସରେ ପେଟ ଚଢ ଚଢ ହଉଛି ମୁଁ ତାକୁ 12 ବର୍ଷରେ ଗର୍ଭରେ କେମିତି ଧାରଣ କରିବି ନା ଆମ ଆଜ୍ଞାରେ ତତେ ପୁଷ୍ପ ପ୍ରାୟ ଲାଗିବ ଆମଠୁ ବଜ୍ର କାଛା ନେଲେ ଇଏ ପୁଅ ଜନ୍ମ ହବ ଇଏ ପୁଅ ମାତୃ ଗର୍ଭରେ ଜନ୍ମ ହବନି ବଜ୍ର କାଛା ପିନ୍ଧିକି ଜନ୍ମ ହବ ଜନ୍ମ ହେଲା ବେଳେ କଣ ହବ ନା ଆକୁ ଯୋଉ ଇନ୍ଦ୍ରୀ ଲାଗିକି ଆସିବ ମା ଯୋନିରେ ଆକୁ ମାତୃହରଣ ଦୋଷ ଲାଗିବନି ଦୁର୍ବାସନା କଳମସ ତା ନା ହଉଛି ଦୁର୍ବାସନା କଳମସ ଏ ପୁଅକୁ ଲାଗିବନି ଇଏ ବଜ୍ର କାଛା ପିନ୍ଧିକି ଜନ୍ମ ହବ ସିଏ ରହିଲା ଗର୍ଭ ଭିତରେ ଏକ ମା ଯୋନିରେ ଯେତେବେଳେ ପିଲାଟା ଆସିବ ତୋ ଇନ୍ଦ୍ରୀଟା ଲାଗିକି ଆସିଲା ନା ନାଇଁ ସେଥିପାଇଁ ଆମେ ସବୁ ହେଲେ ମାଗିଆ କହନ୍ତି ତୁ କଣ କାଛା ପିନ୍ଧି ଜନ୍ମ ହେଇଛୁ ଆମେ ଯେତେ ଲୋକ ସଂସାରରେ ଦୁର୍ବାସନା କଳସ ସମସ୍ତେ ଦେହରେ ରହିଲା ଦୁର୍ବାସନା କଳମୁଷ ସମସ୍ତେ ମାଗିଆ ଆମେ ହଉ ସମସ୍ତେ ମାଗିଆ କାହିଁକି ନା ଆମ ଇନ୍ଦ୍ରୀ ଲାଗିକି ଆସିଛି ମା ଯୋନି ନା ସେଥିପାଇଁ ସିଏ ଜ୍ଞାନୀ ବେଲି ସିଏ ଆଉ ଜନ୍ମ ହେଲାନି ଶିବ କହିଥିଲେ ମୋଠୁ ବଜ୍ର କାଛା ନେବେ ବ୍ୟାସଦେବ କଦଳୀରେ ପୁରେଇକି ତାଙ୍କ ସ୍ତ୍ରୀ କି ଦେଲେ ଗର୍ଭର ବାଳକ ସାଉଁଟିକି ଧରିକି ବଜ୍ର କାଛା ପିନ୍ଧିକି ସେ ଜନ୍ମ ସେଇଆ ହେଲା ଆଉ ବଜ୍ର କାଛା ପିନ୍ଧିକି ଜନ୍ମ ହେଲେ ସେ ଜନ୍ମ ହେଇକି ବାପ ମା ପଡିଛି ବାପ ଡାକୁଛନ୍ତି ସେ କାହା କଥା ଶୁଣିଲେନି ସିଧା ଚାଲିଲେ ନୈମିଷାରଣ୍ୟ ଋଷି ମାନଙ୍କ ପାଖରେ ତପସ୍ୟା କରିବା ପାଇଁ ଆଉ ନୈମିଷାରଣ୍ୟରେ ସବୁ ଋଷି ରହିବେ ଯୋଉ ଆମର ଏକାମ୍ର କାନ ନୈମିଷାରଣ୍ୟ 88,000 ଋଷି ସେଠି ତପସ୍ୟା କରୁଛନ୍ତି ସେଠି ରହିବା ଭିତରେ ସବୁ ତାଙ୍କ ଆସନ ମେଳରେ ରହିଲେ ସମସ୍ତଙ୍କ ଆସନ ଶୁଖିଲା ରହି ଶୁକଦେବଙ୍କ ଆସନ ଓଦା ହେଇଯାଏ ଦ୍ୱାଦଶାଙ୍ଗଳ ମାଟି ଓଦା ହେଇଯାଏ କହିଲେ ନୂଆ ଆସନ କାହିଁକି ଓଦା ହେଇଯାଉଛି ନା ତେମେ ଗୁରୁ କରିନ ଆମେ ସବୁ ଗୁରୁ କରିକି ଆସିଛୁ ତମେ ଜନନୀ ଠାରୁ ସନ୍ନ୍ୟାସ ହେଇକି ଆସିକି ଆମ ମେଳରେ ସିନା ରହିଲ ତେମେ ଗୁରୁ କରିନ ବିନା ଗୁରୁରେ ବାଟ ନାହିଁ କି ବିନା ପଇସାରେ ହାଟ ନାହିଁ ନା କୁସୁମର ନାଉଡି ପୁଅ କୁସୁମର ଦଉଡି ବଳରାମ ଦାସ ଗୀତରେ ଭଣିଲେ ମୂଳ କଥା ହେଲା କଉଡି ସେ ଯୁଗରେ ଥିଲା କଉଡି ଏଇନେ ହଉଛି ଟଙ୍କା ପଇସା କଉଡି ଚଳୁଥିଲା ପୂର୍ବ ଯୁଗରେ ତମେ ଗୁରୁ ନ କରିବାରୁ ତମର ଦ୍ୱାଦଶାଙ୍ଗଳ ମାଟି ମାରା ହଉଛି ତମେ ଗୁରୁ କରିବାକୁ ପଡିବ ନା ହଁ ଗୁରୁ କରି ନହେଲେ କେମିତି ମୁଁ ତ ଆପଣଙ୍କ ମେଳେ ରହିବି ତମକୁ ଗୁରୁ କରିଦବା ଲୋକ କେହି ଭିତରେ ନାହାନ୍ତି ତମେ ଜନକ ମହର୍ଷିଙ୍କ ପାଖକୁ ଯା ସେଇ ତମକୁ ଗୁରୁ ଦେବେ ଜନକ ଋଷି ହଉଛନ୍ତି ରାଜସିକ ଋଷି ପ୍ରଜାଙ୍କ ଗୁହାରି ଶୁଣୁଛନ୍ତି ଏଠି ଯଜ୍ଞ କରୁଛନ୍ତି ସ୍ତ୍ରୀ ହଉଛି ତାଙ୍କର ଯୋଗର ଯେ ବିଘ୍ନକାରୀ ତାକୁ ଜଙ୍ଘରେ ବସେଇଛନ୍ତି ତାଙ୍କ କୁଚ ଉପରେ ଗୋଟେ ହାତ ପକେଇଛନ୍ତି ଆଉ ଗୋଟେ ହାତରେ ମାଳି ଗଡଉଛନ୍ତି ଶିବଦେବ ଯାଇକି ପହଞ୍ଚିଲା ଆସିକି ଏତେ ଋଷି ମାନଙ୍କ କଥାରେ ଗଲେ ମାର୍କଣ୍ଡ ଋଷି ଗଲେ ତମେ ଯା ତାଙ୍କରି ପାଖକୁ ସିଏ ତମକୁ ମନ୍ତ୍ର ଦେବେ ନହେଲେ ଆମର କାହାର ଶକ୍ତି ତମ ଭଳିଆ ବ୍ରହ୍ମଣ୍ୟ ଲୋକକୁ କିଏ ମନ୍ତ୍ର ଦବ ଶୁକଦେବ ଯାଇକି ପହଞ୍ଚିଲା ଆସିକି ଜନକ ଋଷି ଏଇ ପୋଜିସନରେ ଅଛନ୍ତି ଯୋଗରେ ବଇଛନ୍ତି ସ୍ତ୍ରୀଙ୍କ ସ୍ତନରେ ଗୋଟେ ହାତ ମାଳିରେ ଗୋଟେ ହାତ ପ୍ରଜାଙ୍କ ଗୁହାରି ଶୁଣୁଛନ୍ତି ଇଆଡେ ଯଜ୍ଞରେ ଆହୁତି ଦଉଛନ୍ତି ଏତେ କାମରେ ବ୍ୟସ୍ତ ଅଛନ୍ତି ଏତେ କାମରେ ଗୋଟେ ଲୋକ ଲିପ୍ତ ଅଛି କେମିତି ଇଏ ଭଗବାନଙ୍କ ପାଖରେ ଶୁକଦେବ ମନକୁ ମନ ଧରିବ ହାତୀକି ହାତୀ ଧରିବ ଗୋଟେ ନୂଆ ଜନ୍ତା ହାତୀ ଧରିଲା ନୂଆ ହାତୀ ଗୋଟେ ପୁରୁଣା ହାତୀ ସରକାର ତା ସାହାଯ୍ୟରେ ଆକୁ ଧରା ହବ ଗୋଟେ ବଳଦ ମଣିଆ ହେଲା ସେ ଗୋଟେ ଆଉ ଗୋଟେ ବୁହା ବଳଦକୁ ଧରିଲେ ଗୋଟେ ଅମୁଣିଆ ତାକୁ ମଣିଆ ସେମିତି ଇଏ ସେଠି ଯୋଗରେ ବସିଲେ ଶୁକଦେବ ଯୋଗରେ ଦେଖିଲେ ତାଙ୍କ ପ୍ରଜା ଗୁହାରିରେ ତାଙ୍କ ମନ ନାହିଁ ଜନକର ଯୋଉ ଆହୁତି ଦଉଛନ୍ତି ଆହୁତିରେ ମନ ନାହିଁ ସ୍ତ୍ରୀ ସ୍ତନରେ ହାତ ପକେଇଛନ୍ତି ସେଥିରେ ମନ ନାହିଁ ଯୋଉ ମାଳି ଗଡଉଛନ୍ତି ସେଥିରେ ମନ ନାହିଁ ତାଙ୍କ ମନଟାକୁ ନେଇକି ଭଗବାନଙ୍କ ପଦାର ଭିତରେ ଲୟ ତାଙ୍କ ପାଦରେ ଲାଖିକି ଅଛି ଚନ୍ଦନ ଭଳିଆ ଭଗବାନଙ୍କ ପାଦରେ ଯୋଉ ଚନ୍ଦନ ଭଳିଆ ଲାଖିକି ତାଙ୍କ ଜନକ ଋଷିଙ୍କ ମନଟା ଇଏ ମନ ସେ ମନକୁ ଧଇଲା କାହା ମନ ଶୁକଦେବଙ୍କ ମନ କହିଲେ ପ୍ରକୃତରେ ମୋର ଇଏ ଗୁରୁ ଏତେ କାର୍ଯ୍ୟ କରୁଛନ୍ତି ନା ଆଙ୍କ ମନ ଏ କୌଣସି କଥାରେ ନାହିଁ ମନ ଅଭୟ ପାଦରେ ପଦାର ବିନ୍ଦରେ ନିଶ୍ଚଳ ଭାବରେ ରହିକି ଆନନ୍ଦ ମକରନ୍ଦ ପାନ କରୁଛି ଗୁରୁ କରିବାରୁ ତାଙ୍କର ମାଟି ଦ୍ୱାଦଶାଙ୍ଗାଳ ମାଟି ଆଉ ଓଦା ହେଲାନି ସେ ସନ୍ନ୍ୟାସୀ ମେଳରେ ରହିଲେ ଜନନୀ ଅଠରୁ ସନ୍ନ୍ୟାସ ଶୁକଦେବ ଲେଖା ଲେଖି କରୁଛନ୍ତି କଣ ହଁ ସେ ସବୁ ସବୁଥିରେ ବକ୍ତା ସେ ନା ଆଉ ଯୋଉ ଗଣେଶ ଶୁକଦେବଙ୍କର ମିଶିକି ଲେଖନ୍ତି ପରା ସବୁ ହଁ ଗଣେଶ ଶୁଣ ଅଷ୍ଟାଦଶ ପୁରାଣ ବ୍ୟାସଦେବ ଲେଖିଲେ ବ୍ୟାସଦେବ ଡାକିବେ ଗଣେଶ ଲେଖିବେ
ଗଣେଶଙ୍କୁ ଟିକେ ଜ୍ଞାନର ଅଧିକା ପ୍ରତୀକ ହେଉଛନ୍ତି ଗଣେଶ। ହୁଁ ବ୍ୟାସଦେବ ସିନା ଡାକିବେ, ଗଣେଶଙ୍କ ବ୍ୟତୀତ ଆଉ କିଏ ଲେଖିପାରିବେନି। ହୁଁ ଗଣେଶ ନିଜେ ଲେଖିଲେ, ବ୍ୟାସଦେବ ଡାକିଲେ, ସରସ୍ୱତୀ ତାଙ୍କ କଣ୍ଠରେ ବସିଲେ। କାହାର? ଗଣେଶଙ୍କ କଣ୍ଠରେ ସରସ୍ୱତୀ ବସିଲେ। ହୁଁ କଣ୍ଠ ନୁହଁ, ଜୀବ ଅଗିଲାରେ ବସନ୍ତି, ଜିହ୍ୱା ହୁଁ ଜିହ୍ୱା ଅଗିଲାରେ ସରସ୍ୱତୀ ବସିଲେ। ବାଗ୍ଦେବୀ, ହୁଁ ବାଗ୍ବାଦିନୀ। ହୁଁ ତମର ପଦସ୍ମରଣ ହବ କି ଜୀବ ବୁଲେଇଲେ ତ ପ୍ରତିଧ୍ୱନିଟା ପ୍ରତିଫଳିତ ସବୁ ହବ। ହୁଁ ଜୀବ ଅଗିଲାରେ ସରସ୍ୱତୀ ରହନ୍ତି। ହୁଁ। କୁମ୍ଭକର୍ଣ୍ଣ ଦେଖିଲା ଆସି ସରସ୍ୱତୀ ତାରି କଣ୍ଠରେ ବସିକି କହିଲେ, ମୁଁ କ'ଣ କରିବି? ଦେବତା ମାନେ କହିଲେ, ତୁମେ ଗୋଟେ ବର ଯଦି ମାଗିଦେବ ସବୁ ପୃଥିବୀ ଜୟ କରିଯିବ। ହୁଁ ବାଗ୍ଦେବୀ ତା ତାରି କଣ୍ଠରେ କଣ୍ଠରେ ବସିଗଲେ ତା କହ ଯେ ମୁଁ 6 ମାସ ଶୋଇବି। ତାରି ଜୀବ ଅଗିଲାରେ ବସିକି ସିଏ ବର ମାଙ୍କୁ ମାଗିଲା ବେଳେ ସରସ୍ୱତୀ ତା କଣ୍ଠରେ ବସିକି ତାକେ ଭ୍ରମ କରିଦେଲେ। ନହେଲେ ସେ ଯଦି ମାଗିଥାନ୍ତେ ଆମ ଅମର ବର୍ଷ ଅମର ମର ଶିବ ଦେଇଥାନ୍ତେ। ଏଇସବୁ କାରଣ ରହିଛି। ହୁଁ ସରସ୍ୱତୀ ଜୀବ ଅଗିଲାରେ ରହନ୍ତି। ବାଗ୍ବାଦିନୀ ହୁଁ ସରସ୍ୱତୀ ହେଉଛନ୍ତି ବାକ୍ୟ ଦେବୀ। ବାକ୍ୟ ତାଙ୍କ କଣ୍ଠରେ ଜିହ୍ୱା ଅଗିଲାରେ ନ ବସିଲେ ବାକ୍ୟ ସ୍ମରଣ ହବନି। କଜଳ ପୂରିତ ଲୋଚନ ବାହାରେ ସ୍ତନରେ ବସୁବିତ ମୁକୁ ତାହାରେ ବୀଣାର ପୁସ୍ତକ ରଞ୍ଜିତ ହସ୍ତେ ଭଗବତୀ ଭାରତୀ ଦେବୀ ନମସ୍ତେ ଅହିଲେ ସରସ୍ୱତୀ ନିର୍ମଳ ମନେ ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ ଗଳାରେ ଗଜମତୀ ମୁକୁ ତାହାର ଦେ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ସେ ବାଗ୍ବାଦିନୀ, ସିଏ ଶ୍ରୀ ଗଣେଶଙ୍କ ଯିବା ଅଗିଲାରେ ବସିଲେ। ବ୍ୟାସଦେବ ଡାକିଲେ, ଯାଇକି ପୁରାଣ ଲେଖା 3 ଜଣଙ୍କ କଥା। 18 ପୁରାଣରୁ ସବୁ ଗଣେଶ ଲେଖିଲେ। ଗଣେଶ ସବୁ ଆଉ ଏଇ ଯୋଉ ଶୁକଦେବ ଆଉ ସେଠି ଫେରିଲେନି, ସେ ତାଙ୍କର କ'ଣ ଲେଖିଛନ୍ତି? ସିଏ ବକ୍ତା ଆଉ କ'ଣ, ସିଏ ଜଣେ ବକ୍ତା। ହୁଁ ସବୁଥିରେ ଦି ଜଣ, ଜଣେ ଶୁଣିବା ପାଇଁ, ଜଣେ ପଢିବା ପାଇଁ। ହୁଁ ତାକୁ କହନ୍ତି ଶୁକ ପରିଚିତ ସମ୍ବାଦ। ହୁଁ ଶୁକଦେବ କହିବେ, କହୁଥିଲେ। ପରିଚିତ କହିବେ। ଭାଗବତଟା 6ଟା ସମ୍ବାଦ। ହୁଁ ନାରଦ ବସୁଦେବାୟ, କବି ନିମି, ଅବଧୂତ ଯଦୁରାଧନ, କୃଷ୍ଣ ଉଦ୍ଧବ, ସୁତ ସୌନକ। 6 ଜଣ ଶ୍ରୋତା, 6 ଜଣ ବକ୍ତା। ଭାଗବତ ସେ ଭାଗବତକୁ ଏମିତି କଥା 6 ଜଣ ଏତାନି ଷଡ଼ ସମ୍ବାଦ। ହୁଁ 6 ଜଣ କହିଛନ୍ତି, 6 ଜଣ ଶୁଣିଛନ୍ତି। ନାରଦ ବସୁଦେବ, ଶୁକ ପରୀକ୍ଷିତ। ନାରଦ ବସୁଙ୍କୁ କହୁଥିଲେ। ହଁ। କବି ନିମିକି କହିଲେ। କୃଷ୍ଣ ଉଦ୍ଧବକୁ କହିଲେ। ଯଦୁରାଜା ଜଡ଼ ଆକୁ କହିଲେ। ଅବଧୂତ ଯଦୁରାଜାକୁ କହିଲେ। ହୁଁ ଏ 6 ଜଣ କହିଲେ, 6 ଜଣ ଶୁଣିଲେ। ବିଦୁର ଉଦ୍ଧବକୁ କହିଲେ। ହୁଁ ବିଦୁର ମୈତ୍ରେୟ କହିଲେ ବିଦୁରକୁ। ହୁଁ ଶୁକ କହିଲେ ପରୀକ୍ଷିତକୁ। ହୁଁ ନାରଦ କହିଲେ ବସୁଦେବକୁ। ହୁଁ ତାପରେ କୃଷ୍ଣ କହିଲେ ଉଦ୍ଧବକୁ। ହୁଁ ସୁତ କହିଲେ ସୌନକକୁ। ହୁଁ ଅବଧୂତ କହିଲେ ଯଦୁରାଜାକୁ। ସେ 6 ଭାଗରେ ବିଭକ୍ତ। ପରୀକ୍ଷିତଙ୍କ ରହିଲା। ଯୋଉ ପୁରାଣଟା ଲାଗିଲେ 2 ଜଣ ଆଗେ ଶ୍ରୋତା ବକ୍ତା ହୁଁ 2 ଜଣ ଦରକାର ଆଉ।